କଟକ ଜିଲ୍ଲାରେ ବା ଜିଲ୍ଲା ପରିଷଦ ବୈଠକ ମଧ୍ୟ ଚାଲିଛି ଏବଂ ଏହି ସମୟରେ ଯେତେବେଳେ ନୂଆ ସରକାର ଯେତେବେଳେ ଆସିଲା ଓଡ଼ିଶାରେ ବର୍ତ୍ତମାନ ଏବଂ ଏହା ହେଉଛି ଯେହେତୁ ନୂଆ ସରକାର ଆସିବା ପରେ ପ୍ରଥମ ଜିଲ୍ଲା ପରିଷଦ ବୈଠକ ମଧ୍ୟ ଥିଲା ଏବଂ ଏଥିରେ ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି ସେମାନେ ଉପସ୍ଥିତ ହୋଇଛନ୍ତି, କଟକ ସାଂସଦ ମଧ୍ୟ ରହିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ପାନୀୟ ଜଳ ଯୋଗାଣକୁ ନେଇକି ଯେତେବେଳେ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ଯେତେବେଳେ ବିଜେଡ଼ିର ଯେହେତୁ ଅଧିକାଂଶ ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି କଟକ ଜିଲ୍ଲାରେ, ତ ଏହାରି ମଧ୍ୟରେ ଯେତେବେଳେ ପାନୀୟ ଜଳ ସମସ୍ୟାକୁ ନେଇକି ସମସ୍ତେ ଆଲୋଚନା ଆରମ୍ଭ ଯେତେବେଳେ ହେଲା ସେମାନେ ତାଙ୍କର ବିଭିନ୍ନ ଅଞ୍ଚଳର ସମସ୍ୟା ସମ୍ପର୍କରେ ସେମାନେ ମଧ୍ୟ ଆଲୋଚନା କରିଥିଲେ, ପ୍ରଶ୍ନ ମଧ୍ୟ କରିଥିଲେ ନିଜେ ଜିଲ୍ଲା ପରିଷଦ ସଦସ୍ୟମାନେ। ଏବଂ ଅଧିକାଂଶ କଟକ ଜିଲ୍ଲାର ଗାଁମାନଙ୍କର ଯେଉଁଠି ପାନୀୟ ଜଳ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଏବଂ ସେମାନେ ଯେତେବେଳେ ନିଜେ ଏ କଥାକୁ ନେଇକି ଉଠାଉଥିଲେ ସେହି ସମୟରେ ମହାଙ୍ଗା ବିଧାୟକ ଶାରଦା ପ୍ରଧାନ ସେ ମଧ୍ୟ କେବଳ ଗୋଟିଏ ପ୍ରଶ୍ନ ମଧ୍ୟ କରିଥିଲେ ଯେ 24 ବର୍ଷର ସ୍ଥିର ସରକାର ଓଡ଼ିଶାରେ ଥାଇ ମଧ୍ୟ ଏବେ ବି କଟକ ଜିଲ୍ଲାର 70%ରୁ ଅଧିକ ଗାଁରେ ମଧ୍ୟ ପାଇପ୍ ଯୋଗେ ପାନୀୟ ଜଳ ମଧ୍ୟ ପହଞ୍ଚି ପାରିନାହିଁ, ଯାହାଦ୍ୱାରା କି ଲୋକମାନେ ଏବେ ପାଣି ମଧ୍ୟ ପାଇପାରୁନାହାନ୍ତି। ଏବଂ 24 ବର୍ଷ ସରକାର ରହିବା ପରେ ବି ଯଦିଓ ଲୋକମାନଙ୍କ ନିକଟରେ ପହଞ୍ଚି ମାନେ ପାଣି ମଧ୍ୟ ପହଞ୍ଚି ପାରୁନି, ତ ଏହାରି ମଧ୍ୟରେ କ'ଣ ଅବସ୍ଥା ବର୍ତ୍ତମାନ ହୋଇଥିବ ଏବଂ ଯାହାକୁ ନେଇକି ବିଜେଡ଼ି ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ଶାରଦା ପ୍ରଧାନ କେବଳ ଏତିକି ପ୍ରଶ୍ନ ମଧ୍ୟ କରିଥିଲେ, ଏହାରି ମଧ୍ୟରେ ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟ ଏକାଧିକ ସଦସ୍ୟମାନେ ସେମାନେ ମଧ୍ୟ ବିଧାୟକଙ୍କୁ ମଧ୍ୟ ଘେରିଗଲେ ଏବଂ ସମସ୍ତେ ବିଧାୟକଙ୍କ ସହିତ ମାନେ ଅବସ୍ଥା ପରିସ୍ଥିତି ଏପରି ଭାବରେ ହୋଇଗଲା, ସମସ୍ତେ ତାଙ୍କ ନିଜର ଫାଇଲ କାଗଜପତ୍ର ସବୁ ମଧ୍ୟ ଫୋପାଡ଼ି ଦେଲେ, ନିଜେ ସବୁ ଯେତିକି ନେଇକି ବସିଥିଲେ ବିଜେଡ଼ିର ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ସିଧାସଳଖ ଭାବରେ ସେମାନେ ଗୁଣ୍ଡାଗର୍ଦ୍ଦି କଲେ ବୋଲି ଯାହାକି ଅଭିଯୋଗ ମଧ୍ୟ କରୁଛନ୍ତି ସେଠାକୁ ସ୍ଥାନୀୟ ଯେଉଁମାନେ ବସନ୍ତି ଅଧିକାରୀମାନେ। ଯେତେବେଳେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ ଚାଲିଥିଲା ଏବଂ ଯେତେବେଳେ 24 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିନି, ପାନୀୟ ଜଳ ମଧ୍ୟ ଲୋକମାନଙ୍କ ନିକଟରେ ସଠିକ୍ ଭାବରେ ମଧ୍ୟ ପହଞ୍ଚି ପାରିଲା ନାହିଁ, କେବଳ ଏହି ପ୍ରଶ୍ନ ବିଧାୟକ ମଧ୍ୟ କରିଥିଲେ, ଶାରଦା ପ୍ରଧାନ କରିଥିଲେ। କିନ୍ତୁ ଏହାରି ମଧ୍ୟରେ ପୂରାପୂରି ଭାବରେ ବିଜେଡ଼ିର ଯେତିକି ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ ସମସ୍ତେ ମଧ୍ୟ ଘେରିଗଲେ, ଆପଣ ସେ ଦୃଶ୍ୟରେ ମଧ୍ୟ ଦେଖିପାରୁଥିବେ ଯେ କିପରି ଭାବରେ ସେମାନେ ହୋହାଲ୍ଲା ମଧ୍ୟ କଲେ, ଗ୍ଲାସ୍ ପାଣି ବୋତଲ ମଧ୍ୟ ଫୋପାଡ଼ିଲେ, ଚେୟାର ମଧ୍ୟ ଫୋପାଡ଼ିଲେ, ଆବଶ୍ୟକ ପଡ଼ିଲେ ଚେୟାର ମଧ୍ୟ ବିଧାୟକଙ୍କ ଉପରେ ଫୋପାଡ଼ିବେ ବୋଲି ଯାହାକି ସେ ତାଙ୍କ ମଧ୍ୟରୁ କି ଜଣେ ବିଜେଡ଼ିର ଯିଏ ଜିଲ୍ଲା ପରିଷଦ ସଦସ୍ୟ ସେ ଧମକ ମଧ୍ୟ ଦେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ସେମାନଙ୍କର ପାଟିତୁଣ୍ଡ ଯେତେବେଳେ ଚାଲିଥିଲା ସମାଧାନ ମଧ୍ୟ ହୋଇପାରିଲା ନାହିଁ, ସେହି ସମୟରେ କଟକ ସାଂସଦ ଭର୍ତ୍ତୋଇ ମତା ମଧ୍ୟ ନିଜେ ଛିଡ଼ା ହେଲେ ଏବଂ ସେ ନିଜେ ମଧ୍ୟ କହିଲେ ଯେ କାହିଁକି ଏପରି ଭାବରେ ଆପଣମାନେ ପାଟିତୁଣ୍ଡ କରୁଛନ୍ତି, ଯେହେତୁ ଲୋକଙ୍କ ସମସ୍ୟାକୁ ନେଇ କିଛି ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ସେଥିରେ ବି ବିଜେଡ଼ିର ଜିଲ୍ଲା ପରିଷଦ ସଦସ୍ୟମାନେ ମଧ୍ୟ ପଛାଇଲେ ନାହିଁ, ସେମାନେ ମଧ୍ୟ ବିଜେଡ଼ିର ଯେଉଁ ଅଛନ୍ତି ସଦସ୍ୟମାନେ ବା ଜିଲ୍ଲା ପରିଷଦ ସଦସ୍ୟ ସେମାନେ ମଧ୍ୟ କଟକ ସାଂସଦ ଭର୍ତ୍ତୋଇ ମତା ପକ୍ଷ ଦୁର୍ବ୍ୟବହାର ମଧ୍ୟ ଏପରି ଭାବରେ କଲେ, ଯାହାକି ପୁରା ଚିତ୍ର ମଧ୍ୟ ଆମ କ୍ୟାମେରାରେ ମଧ୍ୟ କହିଦେଇଛି। ଏବଂ ଯେହେତୁ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ଚାଲିଥିଲା କାହିଁକି ସେମାନେ ଏପରି ଭାବରେ ଦୁର୍ବ୍ୟବହାର କଲେ, ଯେହେତୁ ଏବେ ବି ଜିଲ୍ଲା ପରିଷଦ ବୈଠକ ମଧ୍ୟ ଚାଲିଛି, ଯେହେତୁ ଏତେ ପାଟିତୁଣ୍ଡ ସବୁ ହେଲା ଯାହା ଶେଷରେ କଟକ ଜିଲ୍ଲାପାଳ ଏବଂ ବରିଷ୍ଠ ବିଜେଡ଼ିର 8 ଗଡ଼ ଯିଏ ବିଧାୟକ ରାଜା ସ୍ୱାଇଁ ଏମାନେ ସେମାନେ ସମସ୍ତେ ଆସିଲେ ଏବଂ ସାଂସଦ ଭର୍ତ୍ତୋଇ ମତା ସେ ମଧ୍ୟ ଆସିଲେ, ଲୋକମାନଙ୍କୁ ମଧ୍ୟ ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ଯେଉଁମାନେ ପାଟିତୁଣ୍ଡ କରିଥିଲେ ତାଙ୍କୁ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତି ମଧ୍ୟ ଶାନ୍ତ ପଡ଼ିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ବୈଠକରେ ଆଲୋଚନା ମଧ୍ୟ ଆରମ୍ଭ ହେଲା। ନିର୍ବାଚନରେ ହାରିବା ପରେ ଅସହିଷ୍ଣୁ ହୋଇପଡ଼ିଛି ବିଜେଡ଼ି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।